ଆପଣ ମାନେ ଭାବୁଥିବେ କି ମୁଁ ବସିଛି କେମିତି ଆଣ୍ଡ ଆପଣମାନଙ୍କ ସହିତ କଥା କେମିତି ହେଉଛି, ଭିଡିଓ କେମିତି କରୁଛି, ମୋତେ ତ ହଣା ସରିବଣି। ବାକି ଭାଇ ଓ ଭଉଣୀ ମାନେ, ମୁଁ ଯେତେବେଳେ ଭିଡ଼ିଓ ବନେଇଲି ଆଣ୍ଡ ଭିଡ଼ିଓ ଯେତେବେଳେ ପୋଷ୍ଟ କଲି, ସେତେବେଳେ ବୋଧେ ଆମର ମଳୟ ସାହୁ, ଯେଉଁ ଆମର ସାହୁଜୀ ଭାଇ, ସିଏ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଥିଲେ ଆଣ୍ଡ ସିଏ ତାର ବୋଧେ କିଛି ଘଣ୍ଟା ପରେ ପୋଷ୍ଟ କଲେ। ଆଣ୍ଡ ମୁଁ ଯେତେବେଳେ ଦେଖିଲି କି ଗୋଟେ ଛତରକି ଆମେ ଭିଡ଼ିଓ ଗୋଟେ ବନେଇଛନ୍ତି, ସେ ପୁଣି ମାନେ ରୋଷ୍ଟିଂରୁ ଡାଇରେକ୍ଟ ରିପୋର୍ଟର ହୋଇଗଲେ। ବୋଧେ ମୁଁ ଯେତେବେଳେ କହିଲି ଭାଇ ଦେବେ ଏଇ ଯେଉଁ ରୋଷ୍ଟର, ତାଙ୍କ ରୋଷ୍ଟିଂଟି ମୋତେ ଭାସ୍କର ନ୍ୟୁଜ୍ର ରିପୋର୍ଟିଂ ଭଲ ଲାଗେ, ମାନେ ସତ କଥା। ସେଇଟାକୁ ବୋଧେ ପ୍ରୁଭ୍ କରିବାକୁ ଗଲେ କି ନା ନା ଭାସ୍କର ଚ୍ୟାନେଲ ରିପୋର୍ଟିଂ ଭଲ ନୁହଁ, ମୋର ଭଲ, ମୁଁ କରିବି। ସେଇଟା ବୋଧେ ପ୍ରୁଭ୍ କରିବାକୁ ଯାଇକି ରିପିଟିଂ ଫିପିଟିଂ କଲାଣି ଆଉ କ'ଣ। କାହିଁକି ନା ଆଜିକାଲି ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଦେଲେ ସେ ଗୋଟେ ନ୍ୟୁଜ୍ ଚ୍ୟାନେଲ ହେଇଯାଉଛି, ମାନେ ରେଜିଷ୍ଟର ଫେଜିଷ୍ଟର କିଛି କରିବା ଦରକାର ନାହିଁ। ଡାଇରେକ୍ଟ ମାର୍କେଟକୁ ଯାଏ ଗୋଟେ ବୁମ୍ କିଣିଦିଅ, କର୍ଡ ଗୋଟେ କିଣିଦିଅ, ଷ୍ଟିକର ଗୋଟେ ମାରିଦିଅ, ସରିଗଲା। ଆଉ ରେଜିଷ୍ଟର କ'ଣ ଦରକାର, ଆମର ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଆମର ନ୍ୟୁଜ୍ ଚ୍ୟାନେଲ ଅଲଗା ପ୍ରକାର ଲାଗିବ। ହଁ ନା ସାବାସ୍ ମଳୟ ଭାଇଙ୍କର ଏଇ ଆମର ରୋଷ୍ଟିଂ ୟୁଟ୍ୟୁବ୍ ରିପୋର୍ଟିଂ ଯାହା ବି ଯେଉଁ ବି ଚ୍ୟାନେଲରେ ଯେଉଁ ଭିଡ଼ିଓଟା ପକେଇଛନ୍ତି ସେ ବିଷୟରେ ଆମେ ଡିସ୍କସନ୍ କରିବା ହିଁ। ବଟ୍ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ ମୁଁ ଏଇ ଜିନିଷଟା ବି ଶୁଣୁଛି କି କେନ୍ଦ୍ରାପଡ଼ା ପିଲା କ'ଣ ପଶାପଶି କରନ୍ତି ବୋଲି ମଳୟ ଭାଇ କହିଛନ୍ତି। ଆରେ ଆରେ ଆରେ, ଆମେ ରେକର୍ଡିଂଟା ଏଇ ଯେଉଁ ରୋଷ୍ଟ ନେଇସାରିଲା ପରେ ପୁଣି ଶୁଣେଇବା, ବୁଝିପାରୁଛ, ବହୁତ ସାରା ରେକର୍ଡିଂ ଅଛି, ଆପଣମାନଙ୍କୁ ଭଲସେ ଶୁଣେଇବି। ଆଣ୍ଡ ଆପଣ ଜାଣିବେ ଆପଣଙ୍କର ମଳୟ ସାହୁ କେମିତିକା ଟାଇପ୍ର ଲୋକ, ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କି ସେ ଫିଲ୍ମର କିଛି ଅଂଶ କି ନାହିଁ ସେଇଟା ବି ଜାଣିବା। ବ୍ୟସ୍ତ ହୁଅନି, ଭଲସେ ନେବା ଭାଇଙ୍କର ଅଲଗା ପ୍ରକାର ନେବା। ଚଲୋ ହ୍ୟାଲୋ ବନ୍ଧୁ, ତୁଷାରମିନ ଭୁବନେଶ୍ୱର ମୁଣ୍ଡା ସାଇନିଙ୍ଗ ଇନ୍। ତ ଭାଇ ଓ ଭଉଣୀମାନେ, ମଳୟ ଭାଇଙ୍କର ତ ନବା ହିଁ ନବା ଆମେ। ଆଣ୍ଡ ଯେଉଁ ଫେକ୍ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ଯେଉଁମାନେ ଆଲିଗେସନ୍ ଉଠାଉଛନ୍ତି ଆଣ୍ଡ ଯେଉଁମାନେ ମୋତେ ସୁଧାସୁଧି କରିଥିଲେ, ସେମାନଙ୍କର ବି ପୁଲ୍ ଖୋଲିବା ନା କ'ଣ କହୁଛ। ଆଣ୍ଡ ଯେଉଁ ଜିନିଷ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ରେ ହେଇନଥିଲା ଏଇ ଫିଲ୍ମକୁ ନେଇକି, ସେ ଜିନିଷ ଉପରେ ଡିସ୍କସନ୍ କରିବା। ତ ଚଲୋ ଚାଲୁ ଚାଲୁ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଅଭିଜ୍ଞତା ଅଛି, ଆଉ ସେ ପ୍ରତ୍ୟେକ କଥାରେ ମୁଣ୍ଡ ପୁରେଇ ଦିଏ, ଠିକ୍ ଅଛି। ତ ସେ ବିଷୟରେ ଆପଣ କ'ଣ କହିବେ? ଇଣ୍ଟରଭ୍ୟୁ ଷ୍ଟାର୍ଟ ହଉ ହଉ, ଏଇ ସ୍ଲାଟିକୁ ଟିକେ ଦେଖ, ଏ ଏମିତି ଏକ୍ସପ୍ରେସନ୍ ଦେଉଛି ଯେମିତି ବେଳେ UPSC ଲେବଲ୍ ଗୋଟେ କ୍ୱେଶ୍ଚିନ୍ ପଚାରିଦେଇଛି। ଗୋଟେ ରୋଷ୍ଟର୍ର ଡେଫିନେସନ୍ କ'ଣ? ରୋଷ୍ଟର୍ ମାନେ ଅନ୍ୟକୁ ଟ୍ରୋଲ୍ କରିବା ନା କ'ଣ? ଇଏ ନିଜେ ବି କନଫ୍ୟୁଜ୍ ଅଛି, ଆଣ୍ଡ ବାଳ ଯାହାକୁ ପଚାରୁଛି ତାକୁ ତ ଝିଅ ବୋହୂଙ୍କର ଇଜ୍ଜତ ଲୁଟିବା, ଆଇ ମିନ୍ ରୋଷ୍ଟିଂରେ ଇଜ୍ଜତ ଲୁଟିବା ଛଡ଼ା ଆଉ ବେଳେ କିଛି ରୋଷ୍ଟିଂ ଆସେନି। ସିନେମାକୁ ସିଏ ହଲ୍କୁ ଯାଇ ନ ଦେଖି ସିନେମାକୁ ତା ଟିଜର୍ ଦେଖିକି ସେ ଯେଉଁ ରିଭ୍ୟୁ ଦେଇଛନ୍ତି, ସେ ରିଭ୍ୟୁ ନୁହଁ ମୋ ଭାଇ, ସେଟା ରିଭ୍ୟୁ ହଉ, ତାପରେ କଥା ହବ। ଚାଲ ସିନେମାକୁ ଦେଖ ନାହିଁ, ସେ ସିନେମାରେ ରିଲ୍ ବନାଅ, ସେ ସିନେମା ଗୀତରେ ରିଲ୍ ବନାଅ ନାହିଁ, ଏଇଟା ଗୋଟେ ବାଜ୍ୟ ସିନେମା, ଏଇଟା ଗୋଟେ ଫାଲତୁ ସିନେମା। ଫାର୍ଷ୍ଟ ଅଫ୍ ଅଲ୍ ଏଇ ମୁଭି ଗୋଟେ ବାଜ୍ୟ ମୁଭି, ଆଣ୍ଡ ଏଇ ମୁଭିକୁ ଦେଖନି ଏଇଭଳିଆ ଷ୍ଟେଟମେଣ୍ଟ ମୁଁ ଜମା ବି ମୋ ଭିଡ଼ିଓରେ ଦେଇନି। ଏଇ ମୁଭିର ଏଡିଟିଂ ଆଣ୍ଡ CG ମୋତେ ଭଲ ଲାଗିନି, ଦ୍ୟାଟ୍ସ ୱାଇ ମୁଁ ରୋଷ୍ଟ କରିଛି ଆଣ୍ଡ ଟ୍ରୋଲ୍ କରିଛି। ଆଣ୍ଡ ଏଇ ଯେଉଁ ଏଡିଟିଂ ପାର୍ଟଟା ଇଟ୍ ସେଲ୍ଫ ଇଜ୍ ଏ କଣ୍ଟେଣ୍ଟ, ଆଣ୍ଡ କଣ୍ଟେଣ୍ଟକୁ ରୋଷ୍ଟ କରିବା ଇଟ୍ସ ଅଲ୍ସୋ ରୋଷ୍ଟିଂ। ବାକି ଏଇ ଭାଇ ଆଣ୍ଡ ଆମର MS ପାତ୍ର ଭାଇ, ସେ ବି କ'ଣ କହିଲେ କି ମୁଁ ରିଲ୍ରେ ଭିଡ଼ିଓ ବନେଇବାକୁ ମନା କରିଛି। ହୁକ୍ ଷ୍ଟେପ୍ରେ ଯଦି ଆପଣ ଗୀତ ବନେଇଛନ୍ତି କି ନାହିଁ, ଆଉ ଯଦି ବନେଇବାକୁ ଚାହୁଁଛନ୍ତି ତାହେଲେ ବନାଅ ନାହିଁ। ଦେଖ ଗୁଣ୍ଡା, ଆପଣ ରୋଷ୍ଟ କରିପାରିବେ, ରିଭ୍ୟୁ ଦେଇପାରିବେ, କିନ୍ତୁ ଫିଲ୍ମକୁ କିମ୍ବା ମ୍ୟୁଜିକ୍କୁ କିମ୍ବା ଡ୍ୟାନ୍ସରେ ଗୀତ ବନେଇବାକୁ ଆପଣ ମନା କରିପାରିବେ ନାହିଁ, କାହାକୁ ଫୋର୍ସ ବୋଲି ବାଧ୍ୟ କରିପାରିବେନି, ଏସବୁ ଛୋଟ ଛୋଟ କଥାକୁ ଧ୍ୟାନ ଦିଅ। ହଁ ମୁଁ ଗୋଟେ ଏଇ ଗୀତରେ ରିଲ୍ ବନେଇବା ପାଇଁ ମୁଁ ପିଲାମାନଙ୍କୁ ମନା କଲି ଆଣ୍ଡ ମୋ ଅଡିଏନ୍ସକୁ ମନା କଲି। ଆରେ ମୋ ଭାଇମାନେ, ଯଦି ଭିଡ଼ିଓ ଦେଖିପାରୁନ ବୁଝିପାରୁନ ବାଳ ଦେଖୁଛ କ'ଣ ପାଇଁ? ମୁଁ ସେ ଭିଡ଼ିଓରେ କ୍ଲିୟରଲି କହିଛି କି ଏଇ ଯେଉଁ ହୁକ୍ ଷ୍ଟେପ୍ରେ ରିଲ୍ ବନାଉନି, ଭାରି କଦର୍ଯ୍ୟ ଲାଗିବ। ଆଉ ଥରେ ଶୁଣୁଛି, ଶୁଣ, ଏଇ ହୁକ୍ ଷ୍ଟେପ୍ରେ ରିଲ୍ସ ଫ୍ରିଲ୍ସ ବନେଇଛନ୍ତି ନା ନାହିଁ ଆପଣମାନେ? ଆଉ ଯଦି ବନେଇ ନାହାନ୍ତି ଜମା ବନାଉନି, ଭାରି କଦର୍ଯ୍ୟ ଲାଗିବ। ସେ ହୁକ୍ ଷ୍ଟେପ୍ରେ ଭିଡ଼ିଓ ବନେଇବା ପାଇଁ ମନା କରିଛିରେ ମୋ ଭାଇ, ମାନେ ମୁଁ କୋରିଓଗ୍ରାଫିକୁ ଏଠି ଟ୍ରୋଲ୍ କଲି, ମୁଣ୍ଡରେ ବୁଦ୍ଧି ଥିଲେ ସିନା କହିବ। ଆ ପାତ୍ର ଭାଇ, ତମେ ବି କ'ଣ ସାହୁଜୀ ଭଳିଆ ହେଇଗଲ ନା କ'ଣ? ହଁ ସାହୁଜୀ ବଳ ଜି କାଇଁ ଲଗୁଛି ମୁଁ, ସାହୁ ଟାଇଟେଲ୍କୁ ବି ଅପମାନ ହେଇଯିବ। ମଲ୍ଲୁ ବାବୁ ନା ଏଇଟା ତମକୁ, ଏଇ ଅଧିକାର ତମକୁ କିଏ ଦେଲା କହିବା ପାଇଁ? ଭାରତର ସମ୍ବିଧାନ ଭାଇ ଅଧିକାର ଦେଇଛି, ତମେ ଜାଣିଥିବ ବୋଧେ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଧାରରେ ସମସ୍ତଙ୍କୁ ଅଧିକାର ଅଛି ସବୁ ବିଷୟରେ ନିଜର ମନ୍ତବ୍ୟ ରଖିବା ଆଣ୍ଡ ଦେବା। ଆଣ୍ଡ ୟୁଟ୍ୟୁବ୍ ଗୋଟେ ଓପନ୍ ପ୍ଲାଟଫର୍ମ, ଫ୍ରିଡମ୍ ଅଫ୍ ସ୍ପିଚ୍ର ପ୍ଲାଟଫର୍ମ, ସୋ ଏଇଠି ମୁଁ କିଛି ବି କହିପାରିବି, କାହା ବିଷୟରେ ବି କହିପାରିବି, କାହିଁକି ନା ଆମର ସେ ରାଇଟ୍ସ ଆମ ସମ୍ବିଧାନ ଆମକୁ ଦେଇଛି। ଜଣେ ରୋଷ୍ଟର୍, ତମର କାମ ହେଲା ତମେ ଲୋକଙ୍କୁ ରୋଷ୍ଟ କରିବ, ବା ଯେକୌଣସି ଗୋଟେ ସବଜେକ୍ଟକୁ ନେଇ ହଉ ବା ଗୋଟେ ପର୍ସନ୍କୁ ତମେ ଟ୍ରୋଲ୍ କରିପାରିବ। ଆଇ ମିନ୍ ମୁଭି ଇଜ୍ ଇଟ୍ ସେଲ୍ଫ ଏ ସବଜେକ୍ଟ, ଯେମିତି ଆପଣମାନେ ଜାଣିଥିବେ କି ଯାତ୍ରାରେ ଯେଉଁ ନାଟକ ହୁଏ ତାକୁ ବହି କୁହାଯାଏ, ମାନେ ଆଜି ଏଇ ବହିଟା ପଡ଼ିବ, କାଲି ସେଇ ବହିଟା ପ୍ଲେ ହବ, ଏଇ ଜିନିଷ କୁହାଯାଏ ସବଜେକ୍ଟକୁ, ଆଣ୍ଡ ମୁଁ ସବଜେକ୍ଟକୁ ରୋଷ୍ଟ କରିଛି। ଅଭଦ୍ରାମୀ କରି କହୁଛି, ଯେଉଁଟା ବାଳ ଭଳିଆ ହେଇଛି, ଯେଉଁ ବାଳ ଫାଳ ଏମିତି କହୁଛି, ଅଭଦ୍ରାମୀ
ବାଳ ମଳୟ ତୋଠୁ ତ ବଡ଼ ଅଭଦ୍ର ମୁଁ ନୁହଁ, କାହିଁକିନା ତୋ ଚ୍ୟାନେଲରେ ତ ମାଠୁ ନେଇକି ଭଉଣୀ ପର୍ଯ୍ୟନ୍ତ ସବୁ ଜିନିଷର ଭାଷା ଅଛି, ବଟ୍ ମୋ ଚ୍ୟାନେଲରେ ତ ବାଳଠା ହେଉଛି ମ୍ୟାକ୍ସିମମ୍ ଭାଷା, ତାଠୁ ଅଧିକ ଭାଷା ନାହିଁ ମୋ ଚ୍ୟାନେଲରେ। ଆଣ୍ଡ ତୋର ଅଭଦ୍ରାମୀ ମୋର ଲାଷ୍ଟ ଭିଡ଼ିଓରେ ବହୁତ ମୋର ଅଡିଏନ୍ସ ଶୁଣିଛନ୍ତି ଆଣ୍ଡ ଦେଖିବିଛନ୍ତି, ଆଣ୍ଡ ଆହୁରି ଯେଉଁ କିଛି ବାକି ରହିଯାଇଛି ସେଇଟା ଏଇ ଭିଡ଼ିଓରେ ଏଣ୍ଡରେ ଶୁଣିଦେବେ। ସେ ପ୍ରତି ଆପଣ କିଛି ଆକ୍ସନ୍ ନେଇପାରିବେ ନା ଯଦି ଚାହିଁବେ କିଛି ନେଇପାରିବେ? ହଁ, ଆ ଉପରେ ଯଦି ମୁଁ ତ ଫ୍ରାଙ୍କଲି କିଛି ଆକ୍ସନ୍ ନେଇପାରିବନି, କିଛି ନେଇପାରିବନି, ଲିଗାଲି ଆଇ ଆମ୍ କରେକ୍ଟ, କିଛି ନେଇପାରିବନି ଆକ୍ସନ। ଆଣ୍ଡ ପ୍ରୋବ୍ଲେମ୍ ଇଜ୍ ଏଇ ଭିଡ଼ିଓଟା ସର୍ ମାନେ ତୋ ଭିଡ଼ିଓକୁ ମୁଁ ଟିକେ ନେଇସାରେ, ତାପରେ ତୋର ଭଲସେ ନେବା, ଆଇ ମିନ୍ କଲ୍ ରେକର୍ଡ଼ିଂରେ। ନିଜକୁ ନିଜେ ଜଣେ ଡାଇରେକ୍ଟର ନା ଜଣେ ବଡ଼ ପ୍ରଯୋଜକ ନା କ'ଣ? ସେ ତ କ'ଣ ସବୁ କହିଦେଉଛୁ, କ'ଣ ସବୁଥିରେ ମୋର ଜ୍ଞାନ ଅଛି, ତାଙ୍କର ଭୁଲ ଭୁଲ ଏଇଟା ସେ କା କାହିଁ ତାଙ୍କୁ ଛୋପ କଣ୍ଟ୍ରୋଲ କଣ୍ଟ୍ରୋଲ। ତୋର ଯେଉଁ ହସ, ସେ ହସରେ ଲୋକଙ୍କୁ ହସ ନୁହଁ, ଜୋତା ମାରିବାକୁ ଇଚ୍ଛା ହେବ। ଆଣ୍ଡ ବାକି ରହିଲା, ତୁ ତ ତୋର କମେଣ୍ଟ ସେକ୍ସନରେ ଦେଖିପାରୁଥିବୁ ଲୋକ ତତେ ଜୋତା ମାରିଛନ୍ତି ନା ତୋ କଥାରେ ଆଗ୍ରି କରୁଛନ୍ତି। ଥାର୍ଡ ଗ୍ରେଡ୍ ଲୋକଟା ମୁଁ ଆକୁ ଆଗରୁ ଜାଣିଛି, ତା ଥାର୍ଡ ଗ୍ରେଡ୍ ଲୋକଟା ନାଁରେ ହଜାରଟା କେସ୍ ଅଛି। ହଜାରଟା କେସ୍ ବାଳ, ପବନ କରେ କିନ୍ତୁ ଜଙ୍ଗଲରେ ଠିଆ ହେଇକି ପବନ କର ନା, ଗଛ ଯଦି ତୋ ମୁଣ୍ଡରେ ପଡ଼ିବ ବାଳ ବଞ୍ଚେଇବାକୁ ତୋର ଚୁଟି ବି ନାହିଁ। ଗୋଟେ ବର୍ଷା ବୋଲି ଗୋଟେ ପିଲାଟା ଥିଲା, ଗୋଟେ ଝିଅ ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ ଅଭଦ୍ର ଭାଷାରେ କୁହେ, ସେ ଆନାରେ କେସ୍ କରିଥିଲା, ସେ ଟିକେ ପୋଲିସ ଷ୍ଟେସନ ଯାଇକି ତାକୁ କ୍ଷମା ଫମା ମାଗି ଆସିଥିଲା। ବାକି ବର୍ଷା ସବୁ ଯେଉଁ କେସ୍ କରିଥିଲା ତାର ଅବସ୍ଥା କ'ଣ ହେଲା ତୁ ବୋଧେ ଜାଣିନୁ, ମୋ ଭିଡ଼ିଓରେ କ୍ଲିଅରଲି ଅଛି ଆଣ୍ଡ ଓପନ୍ଲି କହିଛି। ଆଣ୍ଡ ଯଦି ତତେ ଟିକେ ବି ଡାଉଟ୍ ଅଛି ଅନୁଗୁଳ ସଦର ଥାନାକୁ ଯା, ବୁଝିକି ଆସିବୁ ସେଦିନ ସରି ଆଟଲିଷ୍ଟ କିଏ କହିଥିଲା ଆଣ୍ଡ ସେଠି କେସ୍ର କ'ଣ ଜିନିଷ ହେଇଥିଲା, ବୁଝିପାରୁଛୁ? ଯାଇକି ବୁଝ, ତାପରେ ଜାଣିବୁ। ବଟ୍ ଆଟଲିଷ୍ଟ ମୁଁ ତ ତୋ ଭଳିଆ ଭାଉଜମାନଙ୍କୁ ରୋଷ୍ଟ କରିକି ତାଙ୍କ ପାଖରେ ଯାଇକି ଲାଳେଇ ହେଉନି ନା, ତାପରେ ତୁ ଭିଡ଼ିଓ ଡିଲିଟ୍ ବି କରିଦେବୁ। ଜମା ଟେନସନ୍ ନେ ନା ବାପଧନ, ତୋର ସବୁ ସ୍କ୍ରିନ୍ସଟ୍ ଅଛି ଏଠି, ଗଦା କରିଦେବି, ଜିମ୍ ରହିଯିବୁ, ଜମା ଲାଗେନା। ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ତାଙ୍କୁ କ'ଣ ଆଉ କାର୍ଯ୍ୟାନୁଷ୍ଠାନ? ଆପଣ ତମେ ନେଲ କାର୍ଯ୍ୟାନୁଷ୍ଠାନ, କ'ଣ ତମେ ନେଇପାରିବ, କ'ଣ ଛୋ ପାରିବ ମୁଁ ଜାଣିବି। ନିଅ କର, କେଉଁଠି ଝିଅ ପିଲା କେଉଁଠି ନାଚିଲେ କେଉଁଠି ଗାଣ୍ଡି ଦେଖେଲେ ଏଇଭଳିଆ ରୋଷ୍ଟିଂ କରୁଛୁ ଭାଇରା? ଆରେ ଭାଇ ମଳୟ, ତୋର ନିଜ ରୋଷ୍ଟିଂ ଷ୍ଟାଇଲ୍ଟା ମୋ ଭିତରେ କାହିଁ ପୁରଉଛୁ? ହଁ ତୁ ସେମିତି ରୋଷ୍ଟିଂ କରୁ, ମୁଁ ନୁହଁ, ତୁ ଜମା ବାଳ ସୁଧୁରିବୁନି, ହିଆ ତା ଜିରେ ଲାଗିବ। ଆରେ ଭାଇ ମର୍ଦ୍ଦ ହ ମର୍ଦ୍ଦ, ସେ ଆମ୍ବୁଲି ମାଇ ଭଳିଆ କାହିଁ ହଉଛୁ? ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜଣେ ବାହା ହୁଏ ଘରେ ସମସ୍ତେ ପରମିସନ୍ ଦିଅନ୍ତି, ଯଦି ମୁଁ ବିନା ପରମିସନ୍ରେ ଗୋଟେ ଝିଅକୁ ଧରି ବିନା ବାହାଘରେ ସମସ୍ତ ଲୋକ ସମାଜ ମାନେ ଜାଣିନଥିବି ଯେ ମୁଁ ଆକୁ ବାହା ହେଇଛି, ଗୋଟେ ଝିଅକୁ ଧରିକି ବୁଲିବି ଆଉ ଲୋକମାନଙ୍କୁ ଦେଖେଇବି ଯେ ମୋ ଗର୍ଲଫ୍ରେଣ୍ଡ ଇଏ, ତ ସେଭଳିଆ ପିଲା କ'ଣ କୁହାଯାଏ? ହରେ ଛତ୍ରଖିଆ, ମୁଁ ମୋ ଗର୍ଲଫ୍ରେଣ୍ଡକୁ ତମ ଘରେ କହିନି, ତାଙ୍କ ଘରେ ଜାଣିନାହାନ୍ତି, ସବୁ ଲୁଚିକି ମୁଁ କରୁଛି। ଆରେ ଆରେ ଭାଇ ମୋର 4 ବର୍ଷ ପ୍ଲସ୍ ରିଲେସନ୍ସିପ୍ ଆଣ୍ଡ ଏଇଟା ସମସ୍ତେ ଜାଣିଛନ୍ତି, ଲୁଚିକି କ'ଣ କରିବି ବାଳ? ତୋ ଭଳିଆ ଲୁଚିକି ତ ଆଟଲିଷ୍ଟ ଯାହା ତ କମ୍ପ୍ରମାଇଜ୍ କରିବି, ତା ସହିତ ହୋଟେଲ ତ ଯାଉନି ନା। ରୋଷ୍ଟ ନାଁରେ ଗୋଟେ ଚ୍ୟାନେଲ ଖୋଲି ମନ ଇଚ୍ଛା ଯାହାକୁ ତାକୁ ଯେଉଁ ଟ୍ରୋଲ କରୁଛ, ଏ ଜିନିଷ ଦିନେ ମହଙ୍ଗା ପଡ଼ିବ, ଏ ଜିନିଷ ଦିନ ନା ଦିନେ ମହଙ୍ଗା ପଡ଼ିଯିବ। ହଉ ହେଲା, ମୁଁ ଆମ ସୀତାରମଣ ମ୍ୟାଡ଼ାମଙ୍କୁ ଟ୍ୱିଟ୍ କରିବି କି ଏହି ଜିନିଷଟାକୁ ବି ବଜେଟ୍ରେ ଆଡ୍ କରନ୍ତୁ, ମହଙ୍ଗା ଶସ୍ତା ଜଣା ପଡ଼ିଯିବ। ସିଏ ମନେ ମନେ ନିଜକୁ କାଳିଦାସ ଭାବୁଛି। କାଳିଦାସ ଯାହାଙ୍କୁ ଇଣ୍ଡିଆର ସେକ୍ସପିୟର କୁହାଯାଏ, ତମେ ତାଙ୍କୁ ଟ୍ରୋଲ କରୁଛ ଆଣ୍ଡ ତମେ ନିଜକୁ ଓଡ଼ିଆ କହୁଛ, ଆଉ ମୂର୍ଖମାନଙ୍କଠାରୁ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରିବ? ବାକି ଏଇ ଭିଡ଼ିଓ ବନେଇବାର ମୋର ଇଣ୍ଟେନ୍ସନ୍ ହେଉଛି କି ଏଇ ଯେଉଁ ଭିଡ଼ିଓଟାକୁ ମୁଁ ରୋଷ୍ଟ କଲି ସେ ଭିଡ଼ିଓ ବନେଇ ସାରିଲା ପରେ ଆମର ମଳୟ ଭାଇ ମୋତେ ରାତିରେ କଲ୍ କଲେ ମାଗଣା ମଦ ପିଇକି। ହ୍ୟାଲୋ, ହଁ ଭାଇ କୁହ। ଆରେ ତମର ଭାଇ ଗୋଟେ କିଏ ମତେ ଫୋନ କରି କହୁଥିଲା ଯେ କଣ ଧମକ ଦଉଥିଲା, ହାଣିଦବୁ ମାରିଦବୁ। ମୁଁ ଇଏ ଲୋକ ସେ ଲୋକ ତମର ଭାଇ ଗୋଟେ ତମ ନାଁ କହିଛି ମତେ ଧମକ ଦଉଥିଲା। ହଁ, ଯେ ତମେ କଣ କଣ କହୁଛ, ତମେ ଲଢିବାକୁ ଚାହୁଁଛ ନା ମତେ ହାଣିବାକୁ ଚାହୁଁଛ ନା ମାରିବାକୁ ଚାହୁଁଛ, କଣଟା କରିବାକୁ ଚାହୁଁଛ? ଦେଖା ତ ହବା ଭାଇ, କିଛି କଷ୍ଟ ନାହିଁ, ଦେଖା ତ ହବା, 100% ଦେଖା ହବା, କିନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂ ତ ତମ ତରଫରୁ ହେଇଛି ନା, ତମ ତରଫରୁ କଲ୍ ଫଲ୍ ଆସିଛି, ହାଣାହାଣି କଥା ତ ତମ ତରଫରୁ ହେଇଛି, ମୁଁ ତ କହିନି। କାହାକୁ ଆଣିବ? ହଁ ହଁ କୁହ, କଣ ହେଇଛି, କଣ କରିବ, ମତେ କଣ କଣ ଉଡେଇ ଦବ, କଣ? ମୋ ଘର କେନ୍ଦ୍ରାପଡ଼ା, ମୁଁ ରହୁଛି କେନ୍ଦ୍ରାପଡ଼ାରେ, ତମେ ଘର ଭୁବନେଶ୍ୱର ମତେ ଉଡେଇ ଦବ ବା। ଆରେ ତମେ ବା ଷ୍ଟାର୍ଟ କରିଥିଲ, ତମେ ବା ସେଦିନ ରବିବାର ଦିନ କଲ୍ କରିକି ସବୁ କହିଲ ହାଣିଦବ, ଏକୁଟି ଦବ, ଛୋଟି ଦବ, ସବୁ କହିଲ।
ତମର ଜଣେ ଭାଇ ତମର ବନ୍ଧୁ ବାନ୍ଧବ ତମର ଭାଇ ଜଣେ ମତେ ଫୋନ କରିଦେଲେ ତା ନମ୍ବର ମୋ ପାଖରେ ଅଛି ମେସେଜ କରିଥିଲେ ଆଉ ତମେ ଯୋଉ ଗୁଗୁଲ କହିଲ ଯେ ଫୋନ ଉଠଉନି ଇଏ ଉଠଉନି ଡରିଗଲା ଇଏ କଣ ମରିଗଲା କଣ କୋଉଠି କହିଥିଲ ମୁଁ ଏକାଟ ମନେ ପଡୁନି ଆଉ ଯୋଉ ଶୁଣ ସେ ମତେ ଏମିତି କହିଲେ ଆଉ ଏମିତି କଣ ଦି ତିନି ପଦ କହିଦେଇ ଫୋନ କାଟିଲେ ତାପରେ ଫୋନ ଉଠେଇଲେନି କହିଲେ ମୁଁ କଂଗ୍ରେସର ଇଏ ମୁଁ ଭୁବନେଶ୍ୱର ମୁଣ୍ଡାର ଭାଇ ଆଉ ତୁ ତତେ ଖଣ୍ଡା ଦେବି ମତେ ହାଣିବୁ ନା ତୁ କୋଉଠି ଆସିବୁ ମତେ ଦେଖାଦେବି ମତେ କଣ ଦି ତିନି ପ୍ରକାର ଧମକ ଦେଲେ ହେଲା ଯେ ତମେ କଣଟା କରିବାକୁ ଚାହୁଁଛ ମତେ ଫାଇନାଲି କୁହ ନା ଧମକଟା କୋଉଠୁ ଷ୍ଟାର୍ଟ ହେଇଥିଲା ତମମାନଙ୍କ ତରଫରୁ ତ ଷ୍ଟାର୍ଟ ହେଲା ନା ତମମାନଙ୍କ ତରଫରୁ ଯୋଉ କଲ୍ଟା ଆସିଲା ଧମକ ତ ତମ ଷ୍ଟାର୍ଟ ହେଲା ହାଣିଦେବେ ମାରିଦେବେ ମତେ କହିଥିଲ ଆମେ ତ ଫାଷ୍ଟ ଟାଇମ୍ କହିନଥିଲୁ ମୁଁ ତମକୁ କହିଥିଲି ମତେ ମୋର ପ୍ରମାଣ ତମେ ଦେଇପାରିବ ତମର ଭାଇ ଚାଟ୍ରେ ବି ଲେଖା ହେଇଛି ତମେ ଯୋଉ ଚାଟ୍ କରିନ କି ଚାଟ୍ର ସ୍କ୍ରିନଶଟ୍ ବି ମୋ ପାଖରେ ଅଛି ଭାଇ ଗ୍ରୁପରେ ଯୋଉ ଚାଟ୍ କରିଛ ଚାଟ୍ରେ ବି ଲେଖା ହେଇଛି ଆଉ କଣଟା କରୁଛି କି ହଉ ଠିକ ଅଛି କାଲି ଦେଖିବା କାଲି ବା କାଲି ବା କାଲି କାଲି କହିବି ମୁଁ ବ୍ୟସ୍ତ କାହିଁ ହଉଛ ବ୍ୟସ୍ତ କାହିଁ ହଉଛ ଆରେ ଭାଇ ତମର ତ ସବୁଆଡେ ଚିହ୍ନା ଅଛନ୍ତି ବ୍ୟସ୍ତ କାହିଁ ହଉଛ ପହଞ୍ଚିବ ତମକୁ କୁହାବ ନା କାଲି କୁହାବ ନା ଆଉ ଏବେ କହିବି କି କାଲି କହିବି କାହିଁ କଣ ଯାଯାବର ନା କଣ ଘର ନାହିଁ ତମର କି ଭୁବନେଶ୍ୱରରେ ଆରେ ଭାଇ ମୁଁ ଆରେ ଭାଇ ଶୁଣ ଭାଇ ହାଣିବା କଥାଟା ଷ୍ଟାର୍ଟିଂ କରିଥିଲ ତମେ ମାନେ ସେ ରେକର୍ଡିଂ ମୁଁ ୟୁଟ୍ୟୁବରେ ପକେଇଛି ତମମାନେ ମତେ ହାଣିବା କଥା କହିଥିଲ ଆମେ ଷ୍ଟାର୍ଟିଂ କରିନଥିଲୁ ନା ମୁଁ କହିଥିଲି ହଁ ଆମେ ଜାଣିଛୁ ଭାଇ ଜାଣିଛନ୍ତି ସମସ୍ତେ ଜାଣିଛନ୍ତି ଭାଇ ଆମେ କଣ ସମସ୍ତେ ଜାଣିଛନ୍ତି ହଁ ଭାଇ ଜଣେଇବା ଜଣା ଜଣେ ହବା ଭାଇ ବ୍ୟସ୍ତ କାହିଁ ହଉଛ ଆରେ ଭାଇ ମଦ ପିଇକି ବ୍ୟସ୍ତ ହେଲେ କଣ ହବ ବ୍ୟସ୍ତ ଦେଖେଇବା ନା ଟେନସନ କାହିଁ ନଉଛ ଆରେ ଭାଇ ଟେନସନ କାହିଁ ନଉଛ କାଲି ବା କହିଲି ଓ ବୋପାଲ ଭାଇ ଡରିଗଲି ଭାଇ ଭାଇ ଡରିଗଲି ଥରିଲେଣି ଆରେ ଭାଇ ଥରିଲେଣି ଏମିତି ହଁ ଭାଇ ଆରେ ଭାଇ ଥରେ ତୋ ପାଇ ଓ ବୋଉଲୋ ତୋ ମୁହଁ ଦେଖିଲେ ଭାଇ ମୁଁ ଡରିଗଲିଣି ତୁ କଣ ଭାଇ ଓପା ଇଲୋ ବୋଉଲୋ ଓ ମା ଗଡ୍ ଓ ହୋ କଣ କହୁଛ ତମେ ବୋପାଲୋ ରେକର୍ଡିଂ କରିକି ୟୁଟ୍ୟୁବରେ ବଜାଅ ମୁଁ କହୁଛି ଭାଇ ବଜା ମୁଁ ତୁ ମୁଁ କହୁଛି ବା ବଜା ମୁଁ କହୁଛି ତୁ ବଜାରେ ଭାଇ ତୁ ବଜା ଭାଇ ବଜା ବଜା ଯାହା କରିବାର ଅଛି କରେ ଭାଇ ତୁ ତୁ କଣ ମୋର ତୁ ମୋ ପଛରେ କଣ ପୁରେଇବୁ ମୋ ସାମ୍ନାକୁ ଆସିବାକୁ ପଡିବ ତୁ ପୁରେଇବା ପୂର୍ବରୁ ସାମ୍ନାକୁ ଆସିବୁ ତାପରେ ପୁରେଇବୁ ଜମାରୁ ଛୋଛା ଜମାରୁ ହଁ ନା ମୁଁ ଆଗରେ ତୁ ତୋ କଥା ବୁଝୁ ତାପରେ ଆମେ କଥାବାର୍ତ୍ତା ହବା କେ ଟେନସନ ନେନି ଜମାରୁ ତୁ ଯୋଉ ବୁମ୍ ଧରିକି ବୁଲଉନୁ କି ସେ ବୁମ୍ ତୋ ଗାଣ୍ଡରେ ପୁରେଇବି ତୁ ଜାଣିନୁ ମତେ ଜମାରୁ ତୁ ଚୁପଚାପ ରହ ଜମାରୁ ମୋ ଆଗରେ ଛୋଛା ଜମା ହଁନି ଶୁଣ ଭାଇ ଶୁଣ ଭାଇ ତୋ ତ ଭଦ୍ରାମିରେ କଥା ହଉଥିଲି ଭଦ୍ରାମିର ସହିତ ର ଶୁଣ ଭାଇ ଶୁଣ ବେ ଭଦ୍ରାମିର ସହିତ କଥା ହଉଛି ଭଦ୍ରାମିର ସହିତ ରହିବୁ ଛୋଛା ହବୁ ତାପରେ ବୁଝିବୁ ହଉ ହଉ କାଲି କଥା ହବା କାଲି କଥା ହବା କାଲି କଥା ହବା ତୁ ମଦ ପିଇକି ଶୁଅ ତୁ ମଦ ପିଇକି ଶୁଅ କାଲି କଥା ହବା ହେଲା ତୁ ମଦ ପିଇକି ଶୁଅ ଏସବୁ କାରନାମା ହେଇସାରିଲା ପରେ ମତେ ଯୋଗାଯୋଗ କଲେ ଏଇ ଫିଲ୍ମର ଓରିଜିନାଲ ପ୍ରଡ୍ୟୁସର ଶୁଣନ୍ତୁ ସେ କଣ କହୁଛନ୍ତି କିନ୍ତୁ ଯେହେତୁ ମତେ ଭାଇ କହିଲା କି ଏଇଟା ଆମ ଭାଇର ଗୋଟେ ଫିଲ୍ମଟା ତ ମୁଁ କହିଲି ମୁଁ ସେ ଭାଇଙ୍କ ସହିତ କଥା ହେଇଯିବି ଯୋଉମାନେ ଯଦି ସେ ଯିଏ ଯାହାଙ୍କର ଫିଲ୍ମ ଆକ୍ଚୁଆଲି ସିଏ ମୋ ସହିତ ଏପର୍ଯ୍ୟନ୍ତ କଥା ହେଇନାହାନ୍ତି ଏମାନେ କାହିଁ କିଏ ମତେ ମୋ ସହିତ କଥା ହେବା ପାଇଁ ତ ଭାଇ ସେଟା ଆକ୍ଚୁଆଲି କଣ ମୁଁ ବୁଝିପାରୁନି ପ୍ରଡକ୍ସନଟା କାହାର ଆକ୍ଚୁଆଲି
ଆମର ପ୍ରଡକ୍ସନଟା ଟୋଟାଲ ମୋର ଆଜ୍ଞା ମୋ ଫିଲ୍ମ ଆଜ୍ଞା ତେଣୁ ତାଙ୍କେ ସେଇଟା ଶୁଣ ମୁଁ ସେଇମାନେ କିଏ ଜାଣିନି କଣ କରୁଛନ୍ତି ଆଜ୍ଞା ନାହିଁ ତାଙ୍କର ମତଲବ ନାହିଁ ତାଙ୍କ ନାଁରେ ଏଫଆଇଆର ଦେଲେ ମୁଁ ତମକୁ ମନା କରିବି ନାହିଁ ଆଜ୍ଞା ମୋର ରଞ୍ଜନକୁ କହିଦେଇଛି ରଞ୍ଜନ ଯିବ କଥା ହବ ତମ ସହିତ ବା ଇଏ କରିବ ଅଲଗା କଥା ସେ ଯୋଉ ହିରୋ ଯିଏ ଅଛି ପ୍ରାକ୍ଟିକାଲି ଏମାନଙ୍କ ସହିତ ତାଙ୍କୁ ମାନେ ମୁଁ କହିଦେଇଛି ନିହାରକୁ ବି କହିଲି ବାଡ଼େଇଲେ ବି ମୁଁ ତମ ସାଙ୍ଗରେ ଠିଆ ମତେ ମତଲବ କିନ୍ତୁ ଏହା ଯେହେତୁ ଫିଲ୍ମ ମୋର ମୋର ଯଦି ପ୍ରଡ୍ୟୁସର କହିଲା ବେଳକୁ ସିଏ ତାଙ୍କୁ ସେମାନେ କେହି ବୁଝିବେନି ସଚିକାଞ୍ଜନା ପ୍ରଡ୍ୟୁସର ବୁଝିବ ମୁଣ୍ଡି ମୁଭିଜ ବୁଝିବ ନିହାର ତମ ବୁଝାଲେ ନିହାର ତାନ ଭାଇ ତମେ ଏବେ ଫାଇଲି ସାଙ୍ଗେ ସାଙ୍ଗେ ମୁଁ ନିହାରକୁ ଫୋନ କଲି ସୋନୁ ଫୋନ କଲି ଇଏ ଜଣେ ପ୍ରଡ୍ୟୁସର ଏହାଙ୍କ କଥାର ଶାଳୀନତା ଦେଖନ୍ତୁ ଆଣ୍ଡ ଏମାନେ ଯୋଉ କରୁଥିଲେ ତାର କଣ ମତଲବ ଥିଲା ଆଣ୍ଡ ଯଦି ଜଣେ ଓରିଜିନାଲ ପ୍ରଡ୍ୟୁସର କହୁଛନ୍ତି କି ଏମାନେ କିଏ ମୁଁ ଜାଣିନି ଏମାନେ କ'ଣ ପାଇଁ ଫିଲ୍ମ ବିଷୟରେ କହୁଛନ୍ତି ବି ସେ ଜାଣିନାହାନ୍ତି ତାହେଲେ ଏମାନେ କେଡ଼ା ବଡ଼ ଛତରଖିଆ ତୁମମାନେ ବୁଝିପାରୁଥିବ ଆଣ୍ଡ ଓରିଜିନାଲିଟି କ'ଣ ଏ ସେନ୍ସର ସାର୍ଟିଫିକେଟ୍ ଆପଣମାନେ ଦେଖିପାରିବେ ଯେଉଁଥିରେ କ୍ଲିଅରଲି ଲେଖା ହେଇଛି ମୁନ୍ ଟିଭି ପ୍ରଡକ୍ସନ୍ ଆଣ୍ଡ ସଚିକାନ୍ତ ଜିଆନ ହେଉଛନ୍ତି ପ୍ରଡ୍ୟୁସର ସୋ ଆମକୁ ଶୋଧିବା ହାଣିବା କାଟ ଦେବା ଏ ବିଷୟରେ କହିବାର ଏମାନଙ୍କ ପାଖରେ ରାଇଟ୍ସ ନାହିଁ ଆଣ୍ଡ ସେ ଯେଉଁ କୁଆଡ଼େ କୁମାର ଭାଇ କୁଆଡ଼େ ଭାଇ ଏମାନଙ୍କ ପାଖରେ ରାଇଟ୍ସ ନାହିଁ ଆମେ ତ କହିପାରିବୁ ସୋ ନିଜର ଫିଲ୍ମ ନୁହଁ ନିଜର କିଛି ବି ନୁହଁ ଆଣ୍ଡ ବସ୍ ରାଉ ରାଉ ହେବେ ଆଣ୍ଡ ଟିଆର୍ପି ତ ତୁମମାନେ ନେଉଛ ଆଣ୍ଡ ଭ୍ୟୁଜ୍ ତ ତୁମମାନେ ନେଉଛ ଭ୍ୟୁଜ୍ ନୁହଁ ମାନେ ପପୁଲାରିଟି ନେଗେଟିଭ୍ରେ ବଟ୍ ନେଉଛ ତ ସେଇ ଜିନିଷ ଆଉ କିଛି ନୁହଁ ଭାଇ ବୁଝିପାରୁଛ ତୁମମାନେ ନେଉଛ ତ ତୁମମାନଙ୍କର ଔକାତ କ'ଣ ଏଇଥିରୁ ଜଣାପଡ଼ିଯାଉଛି ଯେହେତୁ ଏଇ ଫିଲ୍ମଟା ହେଉଛି 2-3 ବର୍ଷ ପୁରୁଣା ତ ସେତେବେଳେ ଯେମିତି ଓଡ଼ିଆ ଫିଲ୍ମ ବନା ହେଉଥିଲା ଯେଉଁ କନସେପ୍ଟରେ ବନା ହେଉଥିଲା ଯେଉଁ ଟାଇପ୍ରେ ବନା ହେଉଥିଲା ଆଣ୍ଡ ସେତେବେଳେ ତେଲୁଗୁ ମୁଭିଜ୍କୁ ବି ଇନ୍ସପାୟାର୍ ହେଉଥିଲେ ଯେଉଁ ଉଡ଼ାଉଡ଼ିବାଲା ଜିନିଷ ସେଇସବୁ ଜିନିଷକୁ ନେଇକି ଫିଲ୍ମଟା ବନା ହେଇଛି ତ ସେଇ ଟାଇମ୍ ଲାଇନ୍ର ଫିଲ୍ମ ବଟ୍ ଏବେ ଯେହେତୁ ରିଲିଜ୍ ହେଇଛି ତ ଏଇ ଟାଇମ୍ ଲାଇନ୍ ସହିତ ମ୍ୟାଚ୍ କରୁନି ଆଣ୍ଡ ଏଡିଟିଂ ବି ଏଇ ଟାଇମ୍ ଲାଇନ୍ ହିସାବରେ ହେଇନି ଦ୍ୟାଟ୍ସ ୱାଇ ସମସ୍ତେ ରୋଷ୍ଟ କଲେ ଆଣ୍ଡ ମୁଁ ବି ରୋଷ୍ଟ କଲି ଏ ଫିଲ୍ମର ଏଡିଟିଂ ଆଣ୍ଡ ସିଜି ଭଲ ହେଇନି ବୋଲି କେବଳ ମୁଁ କହୁନି ତାଙ୍କ ନିଜ ଆକ୍ଟର ବି କହୁଛନ୍ତି ଖରାପ ଏତିକି ଗୋଟେ ଦେଖନ୍ତୁ ସବୁ ଭଲ ଆଉଟପୁଟ୍ ବାହାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ କିଛି କିଛି ଜାଗାରେ ଦେଖନ୍ତୁ ସିଜି ପାର୍ଟଟା ଟିକେ ଖରାପ ହେଇଛି ଯେହେତୁ ବାକି ଏବେ ହିରୋଇଜିମ୍ର ଜମାନା ନାହିଁ ଏବେ ଅଛି କ୍ୟାରେକ୍ଟର ଆଣ୍ଡ ସ୍କ୍ରିପ୍ଟ ଆଣ୍ଡ କଣ୍ଟେଣ୍ଟର ଜମାନା ସୋ ବେସିକାଲି ସେଇ ୱାଇଜ୍ ହିଁ ଫିଲ୍ମ ଚାଲିବ ଆଣ୍ଡ ହିଟ୍ ହବ ମୁଁ ବହୁତ ଫିଲ୍ମର ତାରିଫ କରିଛି ଆଣ୍ଡ ବହୁତ କମ୍ ଫିଲ୍ମକୁ ମୁଁ ରୋଷ୍ଟ କରିଛି ସୋ ଏଇ ଯେଉଁ ପଏଣ୍ଟ ରଖୁଛନ୍ତି କି ମୁଁ ସବୁ ଫିଲ୍ମକୁ ରୋଷ୍ଟ କରୁଛି ସେଇଟା ନୁହଁ ହିଁ ବାକି ମଳୟ ଏଇଟା ହେଉଛି ତୋ ପାଇଁ ମୋର ଲାଷ୍ଟ ରିପ୍ଲାଏ ଆଣ୍ଡ ଲାଷ୍ଟ ଭିଡ଼ିଓ କାହିଁକିନା ତୋ ଉପରେ ମୋର ଟାଇମ୍ ୱେଷ୍ଟ କରିବା ଜମା ଭଲ ଲାଗୁନି ସୋ ଆମେ ଯାହା ବି କରିବା ଅଫ୍ କ୍ୟାମେରା କରିବା ଏନିୱେ ଭୁବନେଶ୍ୱର ଆସିଲେ ଆଟଲିଷ୍ଟ ତ ଜଣେଇବୁ ନହେଲେ ଟିକେ କଷ୍ଟ ହେବ ବଟ୍ ଖୋଜି ତ ଦେବୁ କାହିଁକିନା ମୋତେ ତ ନିଜକୁ ନେଇକି ତୋ ପାଖକୁ ଯିବାକୁ ପଡ଼ିବ ନା ଆସି ମୋତେ ହାଣିବୁ ଡୋଣ୍ଟ ବୋରି ତତେ ବେଶୀ ଆମେ କଷ୍ଟ ଦେବୁନି ଆମେ ନିଜେ ଯିବୁ ତୋ ପାଖକୁ ବୁଝିପାରୁଛୁ ଜମା ଟେନସନ୍ ନେଇନି ହଉ ଛାଡ଼ ଭାଇ ଏସବୁ ଜିନିଷରେ ପଶନି ବୁଝିପାରୁଛ ତମେ ତମର କାର୍ଯ୍ୟକ୍ରମ ଷ୍ଟାର୍ଟ କର ଯେମିତିକି ତମେ ତମ ଭାଇ ଯମାନଙ୍କୁ ସବୁ ରୋଷ୍ଟ କରୁଥିଲ ଯେଉଁ ଝିଅକୁ ରୋଷ୍ଟ କରୁଥିଲ ତମକୁ ପଇସା ବି ମିଳୁଥିଲା ଭିଡ଼ିଓ ଡିଲିଟ୍ କରିବାକୁ ଆଣ୍ଡ ସେସବୁ ଜିନିଷ ବି ସୋ ସେସବୁ କାର୍ଯ୍ୟକ୍ରମ ହିଁ କର ଏସବୁ ଜିନିଷରେ ପଶନି ଆଣ୍ଡ ମୋ ପଛରେ ଲାଗିବ ତମରି ବୁମ୍ ତମ ପଛରେ ପୋଷିବ ବୁଝିପାରୁଥିବ ତ ଚାଲ ଆଜି ପାଇଁ ଏତିକି ବୋଧେ ଭାଇ ଆମର ବୁଝିଯାଇଥିବା ଆଉ ଯଦି ବୁଝିନଥିବେ ତାଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇବାନି ଅଲଗା ୱେରେ ବୁଝେଇବା ତ ଚାଲ ହିଅର୍ ଇଜ୍ ଅ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍ ଆଣ୍ଡ ଯାହାକୁ ଯାହାକୁ ଖରାପ ଲାଗିଛି ବେଳେ ଖରାପ ଲାଗୁ ମୋର କ'ଣ ଯାଉଛି ଚାଲ ପତଳା ଗଳି ଦେଖି ମଣି ଟିକେ ସାଇଡ କାହିଁକ ଆଇଲା ଟାଇମ୍ ଏବେ ଭାଇର ଘର ଭଞ୍ଚର ଷ୍ଟାର୍ଟ ତୋର ସାଇର ରଖେ ସିମ୍ ଗରମ ଯେମିତି ତାର ଦାୟିତ୍ୱ